যোনো আসনৰে বি সি ৰখিব ইচ্ছাধীন বিষয় কিন্তু গোটেই কথা সুনিশ্চিত হৈছিল যোনভাৱ ভাৱেৰে আমি বিগত দিন মানে কৈ আছুলোঁ শাসন কি কৰিমেয় অফিচৰ মানে ৰাজ্যৰে ক'ভল ভাৱে শাসনক হাতকৈ সেইভাৱ ভাৱেৰে সেই ଏଥିରୁ ଅନୁମୟ କରି ହେଉଛି ଅନୁମାନ କରୁପାରୁଛୁ ଆମେ ଯେ ନିଶ୍ଚିତ ରୂପେ ଯେଉଁ ଷ୍ଟାର୍ କ୍ୟାମ୍ପେନର ଲିଷ୍ଟରେ ଯିଏ ଦୁଇ ନମ୍ବରରେ ଅଛନ୍ତି ଯିଏ ସଭା ସମିତି ବିଗତ ଦିନମାନଙ୍କରେ କରିକି ଓଡ଼ିଶା ସାରା ବୁଲିଛନ୍ତି ଏବଂ ତାଙ୍କର ପୋଷ୍ଟରରେ ରଖିଛନ୍ତି ସେ ବାବୁଙ୍କର ଫଟୋକୁ ଆମେ ବାର ବାର କହିଛୁ जे एटी जनप्रतिनिधि मानशार गणतंत्र विपन्न लोक होने जो भोट देको पठैते जनप्रतिनिधि मानूमएलए हूँ मंत्री हम सांसद हूं किए ट्राफिक जगेला तो किए टेट पक किए खाया पीवा जोड़ कला किए लोक आँचबार सभारभार जन व्यक्ति तो गोटे आसन छाड़े एवं से आसनटी छाड़ उद्देश्य ସ୍ପଷ୍ଟ ହୋଇଛି ଲୋକଙ୍କୁ ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ ଏ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଆର ଇଏ ଜଣାପଡ଼ିଯାଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କ୍ରିୟାକଳାପରୁ ଏଠି ଓଡ଼ିଆ ଅସ୍ମିତାର କଥା ଅଛି ଓଡ଼ିଆ ଜାତିର ସ୍ୱାଭିମାନର କଥା ଅଛି ଓଡ଼ିଆ ଜାତିର ଅସ୍ମିତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ତାକୁ କେବେ ସଫଳ କରାଇଦେବେନି ବିଗତ ଦିନମାନଙ୍କରେ ଯେଉଁ ଫାଇଭ୍ ଟି ନାଁରେ ବ୍ୟାପକ ରୂପାନ୍ତୀକରଣ ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି ତାକୁ ସାଧାରଣ ଓଡ଼ିଆ ଲୋକ ମଧ୍ୟ ମନେ ରଖିଛନ୍ତି ତାକୁ ଭୁଲି ନାହାନ୍ତି ଯେଉଁଭଳି ଭାବରେ ମୋଦି ପାଣି ପାଇଁ ସମସ୍ତଙ୍କ ଘରକୁ ପାଣି ପହଞ୍ଚାଇବା ପାଇଁ ଟ୍ୟାପ୍ ମାଧ୍ୟମରେ ଯୋଜନା କଲେ ରାଜ୍ୟ ସରକାର ତା'ର ଶ୍ରେୟ ନେବା ପାଇଁ ବସୁଧା ଯୋଜନା କଲେ କିନ୍ତୁ ବର୍ତ୍ତମାନ ତା'ର ସମ୍ପୂର୍ଣ୍ଣ ଭାବରେ পাঁড় বিকল হাউবা চিত্র আমার সমস্ত পাখে আমি দেখিপারে আমি কেউভাবে ভাবে লোক ডহ বিকল হচ্ছেন পািপ শ্রেয় পেয়ে কাজকুম পাঁচ যোগাই পালে না এ কথা কু লোক অনুভব করছেন দুর্নীতি ভ্রষ্টাচার ন কলে ভাল কারণ ପ୍ରତ୍ୟେକ କ୍ଷେତ୍ରରେ ସେ ମାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଆମେ ଦେଖୁଛେ ଅପରପକ୍ଷରେ ମୋଦି ତିନି କୋଟି ଲକ୍ପତି ଦିଦିର ପରିକଳ୍ପନା କରି ମାମାନେ କିଭଳି ଲକ୍ପତି ହେବେ ସେ ବିଷୟ ପାଇଁ ଯୋଜନା କରୁଥିଲାବେଳେ ଏଠି ସଭା ସମିତିକୁ ଆଣି କରେଇବା ଇଏ ସଶକ୍ତ କରେଇବା ଦଳୀୟ ଆଧାରରେ ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ଦେଖିଛନ୍ତି ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଇଏ ବିଧାନସଭାକୁ ପଛ ଦର ପଟେ ପାଣ୍ଡିଆଙ୍କୁ ପୁରାଇ ରାଜ୍ୟ ଶାସନ ଭାର ଦେବା ପାଇଁ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିବେ ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପାଇଁ ଯେଉଁ ସ୍ୱାଭିମାନ ଉପରେ ବାର ବାର ଆନ୍ସ କରୁଛନ୍ତି

ଜନପ୍ରତିନିଧିମାନେ ଅପମାନିତ ହୋଇଛନ୍ତି ତ ସେ ଦୃଷ୍ଟିରୁ ଓଡ଼ିଶାର ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ରାଜନୀତିକ ଶାସନ ପ୍ରତିଷ୍ଠା କରିବା ପାଇଁ ସମ୍ବିଧାନକୁ ଏଠି ସୁରକ୍ଷା ଦେବା ପାଇଁ ଲୋକେ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଶାସନ ଭାର ଅର୍ପଣ କରିବେ ଏବଂ ଶାସନ ଆସିବାର ଯେଉଁ ପ୍ରକ୍ରିୟା ତାକୁ ଜନତା ମନ ଭିତରେ ସ୍ଥିର କରିଛନ୍ତି ବିଜେପିର ଶାସନ ଆସିଲେ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି ତାହା ହିଁ ତାକୁ ପରିପୁଷ୍ଟ କରିପାରିବେ ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ସଂକଳ୍ପ ବିକଶିତ ଓଡ଼ିଶା ହୋଇପାରିବ ଏଭଳି ବାର୍ତ୍ତା ଲୋକଙ୍କ ପାଖକୁ ଯାଇସାରିଛି ଲୋକେ ମନସ୍ଥ କରିଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଯେଉଁ ଷଡ଼ଯନ୍ତ୍ର ତାହା ଓଡ଼ିଆ ଲୋକ ବିଫଳ କରିବେ ଏହା ମୋର ଦୃଢ଼ ବିଶ୍ୱାସ जदि आपंक आम भिड्टे भल लगा तेब चेल्क लाइक सेयार और सब्सक्राइब करने को जमा भी भूलु